ଅପାଲୋ ହଁ ବେ କଣ କାଲି କୋବି ତରକାରୀ କାଇଁ ଦେଇଥିଲ ତମେ? କୋବି ତରକାରୀ କାଇଁ କଣ ଖରାପ ହେଇଥିଲା କି ଅପା? ହୋଟେଲରୁ ଆଣି ଦେଇ ଦେଇଛ ନା? ନାଇଁ ଲୋ ଅପା ଆଖି ଛୁଉଁଛି ମୁଁ ନିଜେ ବନେଇଥିଲି। ମାନେ ତୁ ନିଜେ କୋବି ତରକାରୀ କରିଥିଲୁ? ହଁ ହେ ଭଗବାନେ ବାବୁ ସେ ତରକାରୀ ପାଇଁ ଯୋଉ ମାଡଗୋଳ ଆମର ତମେ ବିଶ୍ୱାସ କରିବନି। ବାବୁଙ୍କର ଏକା ଜିଦି ତୁ ଆଜି କୋବି ତରକାରୀ କଲେ ସେ ଖାଇବେ ନହେଲେ ନାହିଁ। ମୁଁ କରିଦଉଛି ଅପା। ନେ କୋବି ନେ। ଗୋଟାଏ କୋବି କଣ ହବ? ତୋ ପାଖେ ନାହିଁ କୋବି? ହଁ ହଁ ମୁଁ କରିଦେବି। ଅଳ୍ପ ରାଗ ନା ବେଶୀ ରାଗ? ନାଇଁ ନାଇଁ କମ ରାଗ ଟିକେ ପକେଇବୁ। ତୁଣ୍ଡୁଳା ହେଇଛି। ହଁ ହଁ ଅପା ମୁଁ କରିକି ଦେଇଦେବି ଅଧଘଣ୍ଟା ନଉଛି କରିକି ଦଉଛି। ଏତେ ଭଲ ତୁ। ହେଇ ସେ ଯୋଉ ଆଇଥିଲେ କାମ କରିବାକୁ କେତେ ଟଙ୍କା କଣ ନେଲେ? କୋଉ କାମ ଅପା? ଏଇ ବାଡି ଘର ସବୁ ସଫା କିଏ କରିଛି? ମୁଁ ବା ଇଲୋ ତୁ କରିଛୁ? ହଁ। ହେ ଭଗବାନେ ମୁଁ ଭାବୁଛି ମୂଲିଆ ନଗେଇ ସଫା ହେଇଛି। ଅପା ମୁଁ ଏଇ କେଚୁରୀ ବେଳୁ ଆମ ଗାଁରେ ସବୁ କାମ କରେ। ଖାଲି ଆମ ଗାଁ ନୁହେଁ ଆମ ପଡା ପଡୋଶୀ ସାଇ ଭାଇ ସମସ୍ତଙ୍କ ଘରେ କରେ ବା। ଇଲୋ ଇଲୋ ମୁଁ କଣ କରନ୍ତିନି ଅଣ୍ଟାରେ ପଇଡ ପଇଲା ଦିନଠୁ ମୁଁ ଚାଲି ପାରୁନି କାମ କରିପାରୁନି। ହଉ ଦେ ମୁଁ ଯାଇକି ମୋ କାମ କରିବି ଆଉ। ତମ ଅଣ୍ଟା ଖରାପ ଅପା। ତମେ ଖାଲି ଏଠି ବସ କୋଉ ସେ ପତଳା ମାରି ତ ତମର। ନାଇଁ ନାଇଁ ସେଗୁଡା ମୁଁ କରିଦେବିନି ଦେ। ତୁ ବସ ଅପା ତମେ ବସିଲେ